ଓଡ଼ିଶାରେ ଆରମ୍ଭ ହୋଇଛି 5G ସେବା। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ର ପର୍ଯ୍ୟନ୍ତ ସବୁକିଛି କାମ ହେବ ଖୁବ୍ ସହଜ ଏବଂ ଭୁବନେଶ୍ୱର କଟକରେ 5G ସେବା ଆରମ୍ଭ ହୋଇଥିବା ବେଳେ ଏୟାରଟେଲ୍ ପକ୍ଷରୁ ରାଉରକେଲାରେ ଆରମ୍ଭ ହୋଇଛି 5G ସେବା ଏବଂ 4G ଠାରୁ 5G କେତେ ରହିଛି, ତାର ସ୍ପିଡ୍ କେମିତି ରହିଛି ଆଉ କେମିତି କାମ କରୁଛି ତାର ଡେମୋ ଆରମ୍ଭ ହୋଇଛି ଏୟାରଟେଲ୍ ତରଫରୁ। ବର୍ତ୍ତମାନ ସେଇ ଚିତ୍ର ଦେଖିବାକୁ ଚାହିଁବି। ଦୁଇଟି ସିଷ୍ଟମ୍ ରହିଛି ବା ଦୁଇଟି ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରିବେ କି କେଉଁଭଳି ଭାବରେ ସ୍ପିଡ୍। ଗୋଟେ ବାମ ପାର୍ଶ୍ୱରେ ରହିଛି 4G ସେଟ୍ ଏବଂ ଆର ଡାହାଣ ପାର୍ଶ୍ୱରେ ରହିଛି 5G ସେଟ୍। ଏବଂ ଆପଣ ଦେଖିବେ ଯେଉଁଟାକି ଆମେ ଯଦି ଗୋଟେ ମୁଭି ଡାଉନଲୋଡ୍ କରୁଛେ ତେବେ ତା'ର କେତେ ସ୍ପିଡ୍, 5G ସ୍ପିଡ଼୍ଟା କେତେ ରହୁଛି ଏବଂ 4G କେମିତି ସ୍ପିଡ଼୍ ରହୁଛି ତା ମଧ୍ୟ ଆମେ ଦେଖିବା। ଯଦି ଆମେ ଯଶୋଦା ମୁଭି ବର୍ତ୍ତମାନ ଦେଖୁଥିବେ ସ୍କ୍ରିନ୍ରେ କି ଯଶୋଦା ମୁଭିର ଡ୍ୟୁରେସନ୍ ରହିଛି 4G ବି ରହିଛି। 4G ପାଇଁ 5G ଯଦି ଆମ ଇଏ ରହୁଛି କେବେ କେତେ ସମୟ ରହୁଛି ଆମେ ଦେଖିବା ମଧ୍ୟ ତାହା ଆପଣ ଦେଖୁଥିବେ। ଡାଉନଲୋଡ଼୍ ମଧ୍ୟ ଷ୍ଟାର୍ଟ ହୋଇଯାଇଛି 4G ଏବଂ 5G। ଏବଂ ଯଦି କହିବା ବର୍ତ୍ତମାନ 5G ଦେଖୁଥିବେ 49 or 50 ଅଧିକ ଡାଉନଲୋଡ଼୍ ଖୁବ୍ ଜଲ୍ଦି ହେଉଛି ଏବଂ ଆଉ କିଛି ସମୟ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। କମ୍ପ୍ଲିଟ୍ ହୋଇସାରିଛି ଆପଣ ଦେଖିବେ 5G କମ୍ପ୍ଲିଟ୍ ହୋଇସାରିଥିବା ବେଳେ ଏପଟେ 0% ମାନେ 1% ହୋଇଛି ଆପଣ ଦେଖିପାରୁଥିବେ। ଏହା ହେଉଛି ସ୍କ୍ରିନ୍ରେ, ଏହା ହେଉଛି 4G ସେଟ୍ ଆଉ 4G ସେଟ୍ରେ କେଉଁଭଳି ଭାବରେ ସ୍ପିଡ଼୍ରେ ହେଉଛି ଏବଂ ଏପଟେ 5G ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି ଆପଣ ଦେଖୁଥିବେ ମୁଭିଟି। ଯଦି 4Gର ମୁଭି ଆପଣ ଡାଉନଲୋଡ଼୍ କରୁଛନ୍ତି କେତେ ସେକେଣ୍ଡରେ ହିଁ ଇଏ ଡାଉନଲୋଡ଼୍ ହୋଇପାରୁଛି, ତାହେଲେ ଆପଣ ଭାବିପାରୁଥିବେ କେତେ ସ୍ପିଡ଼୍ ରହିଛି ଏବଂ କେତେ ଜଲ୍ଦି ହୋଇପାରୁଛି ଆପଣଙ୍କ ମୁଭି ଡାଉନଲୋଡ଼୍ ବା ଏ ଯେଉଁ 5G ସେବା। 5G ସେବାରେ କେତେ ମାତ୍ରାରେ ଆପଣ ସୁବିଧା ପାଇପାରିବେ ଏଥିରୁ ହିଁ ଅନୁମାନ କରିପାରୁଥିବେ। ସବୁ ଶିକ୍ଷା କ୍ଷେତ୍ରରେ ଯେମିତି କେନ୍ଦ୍ରମନ୍ତ୍ରୀ ମଧ୍ୟ କହୁଥିଲେ ଶିକ୍ଷା କ୍ଷେତ୍ରରେ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଭୂମିକା ଅଧିକ ରହିବ, ସେଇ ଭିତରେ ଏଇ ଡେମୋ ହିଁ ପରିପ୍ରକାଶ କରୁଛି କେଉଁଭଳି ଭାବରେ ଆମେ 5G ସେବା ଆମ ପାଇଁ ବେଶ ସୁବିଧା ହେବ, ସହଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।